नमस्कार मुरिया स्वागत करुछ आपण समस्तंको ओडिसार सुपर स्पेशल रियलिटी शो खांटी ओडिया झिया पार्ट बाय मधुकुंज नंबर 1 अगरबत्ती सपोर्टेड बाय पालेजो कोकोनट ऑयल ज्वेलरी पार्टनर सेंको गोल्डन डायमंड्स आज पुणी थरे आमे सेई मंदिर बाणीनी राज्यर राजधानी भुवनेश्वर ठारे समस्त अछंती आमे भी अछु घोगा शब्द भितरे कोन ओडिया झिया मौली जायची ना से स्मार्ट सिटी रो स्मार्टनेस सहित पुणी उज्जीवित करके रखिछु ओडिया पणिया को ताको परखिबा पई हम सहित अछंती हमर जजेस कोडे जोरदार ताली सहित स्वागत करियो मंचु ताले जम्मा डेरी करबानी परखिबा आजिर स्मार्ट प्रतिभा मानकु कोडे जोरदार ताली सहित मंच को वेलकम करबा आजिर फर्स्ट कंटेस्टेंट को अच्छा ना कोनो कुनी मेहर कौन करो तुम्हें डिप्लोमा कोथरे आईटी आईटी बाबा इतने पढ़ बोल जो कौन करेगा इच्छा चल जीवन में कुनी स्वीट नेम किंतु खांटी ओडिया झिया हवा कहें की इच्छा तमरो एम्प्टी ता कौन कॉले खांटी ओडिया झिया ही परिवर्तन में लागू ची खांटी ओडे झिया रे जा जा करते अच्छा मतलब कथा को लाइफ रे स्वप्न कौन देख छ गोटे डांसर है डांसर है भी बट कुनी गोटे कथा तमे दि खराब न भाबी गोटे कथा पछेरी भी किछि प्रॉब्लम अछि कि तमरो आगे कौन गोडो जन्म को नै गोडो नहीं पापुली गोटे बदा नहीं आगे देखले सेटा अच्छा माने जन्म रु नहीं आगे ठीक अच्छे बहुत पृथ्वी रे बहुत माने सक्सेसफुल लोक अच्छे जो मान हाथ भी ना दीटा का हाथ नहीं से मैंने गोड़ रे सब काम करती एग्जैक्टली एंड स्टिल शी इज हियर एंड शी इज सो कॉन्फिडेंट कि सी आम सामने रे एबे भी सही स्वीट स्माइल टा देखी ठिया है चंते एंड बढ़िया लगुच एंड आई एम रियली सॉरी मु जानी नथली एते बड़ा घटना बट एठी बड़ा कथाटा उठे देवाशीष खुद ही को कर बुलंद इतना खुदा भी बंदे से पूछे बता तेरी रजा क्या वाह वाह बढ़िया ताले कौन करियो को देखी डांसर से इंस्पायर है एक्चुअली से कोहुतले डांसर हमें डांस देखिवे तमार ठीक है पक्का श्योर इच्छा होची कुनी आपन को विषय रे गुटे कथा कहिया पई ये मंच एथिरे हम गुटे दायित्व दिया आइची खांटी ओडिया झियो खोजिया पई सत्त कहिबी लाइफ रे आपन जीती सरचंती यू आर अ विनर ऑलरेडी एंड आउ गुटे कथा कहिबी कुनी एक्चुअली मेन मंच आमे माने तम सामने रे बहुत छोट मु जानी नी जदी आमो मानन को भीतर कहार एमती प्रॉब्लम हेई थांता से आज घरु बाहर थांदे कि नै
ତେଣୁ କୁନି ଆମେ ବୋଧହୁଏ ବହୁତ କମ୍ ଏମିତି କରିଛୁ କିନ୍ତୁ ୟୁ ବିକଜ୍ ୟୁ ଆର୍ ଭେରି ସ୍ପେଶିଆଲ୍ ତ ମୁଁ ଚାହିଁବି ତମ ଗୋଡ଼ରେ ଆମେ ପାଉଁଜି ପିନ୍ଧେଇବୁ ଠିକ୍ ଅଛି ଏଇଠିକି ଆସ ତମ ସହିତ ଏଇ ଯେଉଁ ମୌକାଟା ଆଜି ମିଳିଲା ଡ୍ୟାନ୍ସ କରିବା ପାଇଁ ଏଇଟା ଗୋଟେ ଜୀବନ ସାରା ଗୋଟେ ମେମୋରି ହେଇଯିବ ଆଣ୍ଡ ଏବେଠୁ ତମକୁ ହାପି ରଜ ଠିକ୍ ଅଛି ହ୍ୟାଲୋ ନମସ୍କାର ତମ ନାଁ ରାଧାଂଶୁ ରାଣୀ ପ୍ରଧାନ ୱାଓ ବଢ଼ିଆ ନା କ'ଣ କର ତମେ ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଇୟର୍ ଆଉ ଏବେ ପୋଲିସ ପୋଲିସ ପାଇଁ ପ୍ରିପାରେସନ୍ ହେଉଛି ଆଚ୍ଛା ପୋଲିସ ପାଇଁ ଇଏ ଇଚ୍ଛା କେଉଁଠୁ ଆସିଛି ବାବାଙ୍କ ବାବାଙ୍କ ପାଖରେ ବାପାଙ୍କ ବାବା କ'ଣ ପୋଲିସରେ ଅଛନ୍ତି CRPF ଅଛନ୍ତି ବାହ ବହୁତ ବଢ଼ିଆ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି ଗୋଟେ ଛୋଟ IQ 1-20 ବା 1-33 ପର୍ଯ୍ୟନ୍ତ ଗଣିପାରିବେ ଛୋଟ ବଦଳେଇବା ଖାଲି ଯେଉଁଠି 3 ଆସିବ ଯେଉଁଠି 7 ଆସିବ ସେଇଠି ଜିନା କହିବେ 3 ଆଉ କହିବେ ନାହିଁ ଯେଉଁଠି 7 ଆସିବ ରିୟା କହିବେ 7 କହିବେ ନାହିଁ 3 ଗୁଣନରେ ବି ଜିନା 7 ଗୁଣନରେ ବି ରିୟା 1-33 ପର୍ଯ୍ୟନ୍ତ 3-7 17 ବି 7 ଆସୁଛି 13 ବି 3 ଆସୁଛି ଆଉ ଗୁଣନରେ ବି 1-2-4 ବୁଝିଗଲ ଫର୍ମୁଲା 1-33 ତମ IQ 1-2-4-5-6 କ'ଣ ଗୁଣନ ନୁହଁ ପୁଣି ଥରେ ଷ୍ଟାର୍ଟ କର 1-2-4-5-6 ରିୟା ବହୁତ ଡିଫିକଲ୍ଟ ବହୁତ ଡିଫିକଲ୍ଟ ଏମିତି କ୍ୱେଶ୍ଚିନ୍ ପଚାରିକି ତମେ ଆମକୁ ଲଜ୍ଜା ଦେଲ ତମେ ବାପା ତ କହିଲେ ତମକୁ ପୋଲିସ ହବ ବଟ୍ ତମେ ତ କିଛି ଗୋଟେ ଭାବିଥିବ ନା ହଁ ମୋର ମାନେ ବାବାଙ୍କୁ ଦେଖିକି ମୋର ମାନେ ଇଚ୍ଛା ହୁଏ ସଦାବେଳେ ଏମିତି ଶୁଣେ ନା ଆର୍ମି ହଉ କି ଯାହା ବି ହଉ ଆମ ଦେଶ ପାଇଁ କିଛି କରୁଛନ୍ତି ଆମ ଦେଶ ପାଇଁ ନିଜର ଜୀବନ ବି ଦେଇପାରୁଛନ୍ତି ରକ୍ଷା ବି ସମସ୍ତଙ୍କୁ କରୁଛନ୍ତି ସେଇଟା ମୋତେ ବହୁତ ଭଲ ଲାଗେ କି ମୋ ଦେଶ ପାଇଁ ବହୁତ ବଢ଼ିପାରିବି ଖାଲି ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ ଆଜ୍ଞା ଇଣ୍ଡିଆର ପ୍ରଥମ ମହିଳା IPS ଅଫିସର କିଏ ହିଟ୍ ଗୀତ ଏଭରଗ୍ରୀନ୍ ସଙ୍ଗ ଯାହାକୁ କୁହାଯାଏ ଯାଯାବର ମନ ମୋର କୋଉ ଫିଲ୍ମ ର ଗୀତ ଅଭିନୟ କିଏ କରିଥିଲେ ଦେଖିଛ ପ୍ରଶାନ୍ତ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କୋଉଟା ଗପ ହେଲେ ବି ସତ ଆଂଶିକ ନା ସମ୍ପୂର୍ଣ୍ଣ ଆଂଶିକ ଗୁଡ୍ ଗୁଡ୍ ଓଡ଼ିଶାର ଫାର୍ଷ୍ଟ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ କୋଉଟା ଫାର୍ଷ୍ଟ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ ଫାର୍ଷ୍ଟ ହଁ ଠିକ୍ କଥା କହୁଛ ଠିକ୍ କୁହ ଓଟିଭି ହଁ ଭେରି ଗୁଡ୍ ହଁ ଆଚ୍ଛା କୁହ କ'ଣ କରିପାରିବ ତମେ ସବୁ କରିପାରିବି ସବୁ କରିପାରିବ ଆଚ୍ଛା କିତ୍ କିତ୍ ଖେଳ
କ'ଣ କରିବି? ଆପଣ ମୋ ଦିଦି ପାଇଁ କିଛି ଗୋଟେ ମେସେଜ୍ ଦିଅନ୍ତୁ, ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ସେଇ ଯେଉଁ ଗୀତ ତୁମକୁ ଦେଖିଲା ପରେ ପ୍ଲିଜ୍ ଦୁଇ ଲାଇନ୍ ତା ପାଇଁ ଗାଇଦେବି। ଓକେ, ହାଇ ସୁନିତା, ମମତା ଏଠିକି ଆସିଛନ୍ତି ଆଣ୍ଡ ମମତା ଅଲରେଡ଼ି ଆମଠୁ ପାଉଁଜି ପାଇସାରିଛନ୍ତି ଆଣ୍ଡ ସେ କହିଲେ ଯେ ତୁମେ ମୋର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍ ଆଣ୍ଡ ମୁଁ ତୁମେ ଗୋଟେ ଗୀତ ଡେଡିକେଟ୍ କରିବି। ତମକୁ ଦେଖିଲା ପରେ ଲାଗିଲା ଏମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଥ୍ୟାଙ୍କ ୟୁ। ଖଜୁରୀ ଗଛର କି ଗୁଣ ଗାଇବି ସେ ତ ମୂଳରୁ ପାହାଚ ପାହାଚ, ଏହାର ମାନେ କ'ଣ କହିଲ? କେତୋଟି ଋତୁ ଅଛି ଆଉ କେତୋଟି ମାସ ଓଡ଼ିଶାରେ? ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ। କୋଉ ରଙ୍ଗ କୋଉଠି? ନା କ'ଣ? ସ୍ମୃତି ପର୍ଣ୍ଣା ଦାସ। ଚନ୍ଦ୍ର ଗ୍ରହଣ କେମିତି ହୁଏ? ଚନ୍ଦ୍ର ଗ୍ରହଣ ଆଇ ମିନ୍ ସନ୍ ଉପରେ ଯୋଉ ମୁନ୍ ଉପରେ ଯେତେବେଳେ ବ୍ଲାକ୍ କଲର୍ ରଙ୍ଗ ଲାଗିଯାଏ, ନା ନା ରଙ୍ଗ ରଙ୍ଗ ନାହିଁ, ଆଉ ଯେତେବେଳେ ଦେଖା ହୁଏନି। କେମିତି ଦେଖା ହୁଏନି? ତାର ଗୋଟାକୁ କିଏ କଭର କରିଦିଏ ତାକୁ? ମାନେ ଯୋଉ ଇଏ ଖାଇଦିଏ ରାହୁ, ରାହୁ ତାକୁ ଆଉ ଆଉ କରି ଖାଇଦିଏ ଅଧା ଚାଟି ଚାଟି ଖାଇଦିଏ। ମାଇଥୋଲୋଜିକାଲ ସାଇଣ୍ଟିଫିକ ରିଜନ ଆମକୁ ଦରକାର ମାମା, ମାଇଥୋଲୋଜିକାଲ ରିଜନ ଗୋଟେ ଭଲ ଲାଗିଲା, ସେ ଗୋଟେ ରିଜନ ବି ଦେଲେ ଯୋଉଟା ମାଇଥୋଲୋଜିକାଲ ସାଇଣ୍ଟିଫିକ କଥା। ଆକ୍ଚୁଆଲି ଚନ୍ଦ୍ରଙ୍କ ଦେହରେ ଗୋଟେ କାଠିଟେ ଏମିତି ଲାଗିଛି, ଚନ୍ଦ୍ର ଗୋଲି ଏମିତି କାଠି ଲଲିପପ ଭଳିଆ, ତାକୁ ରାହୁ ଆସିବ ଚାଟିବ ଖାଇଦେବ, ଯେତିକି ପୁଣି ପାଟି ଭିତରୁ ବାହାର କରି ଲଗେଇଦେବ ସେ ଗୋଲ ହେଇଯିବ। ସେମିତି ନାହିଁ ଆଉ କେମିତି ମାମା? ଆକ୍ଚୁଆଲି ମାଇଥୋ ଉପରେ ନଲେଜ ଟିକେ ଅଛି ନା? ମତେ ବି ସେୟା ଲାଗୁଛି। କୋଉଠୁ ଆସିଛନ୍ତି? ଆଜ୍ଞା କୋଉଠୁ ଆସିଛନ୍ତି? ମମାଙ୍କ ସହ କାର। କ'ଣ କହିଲ? ଦିନ ରାତି କେମିତି ହୁଏ ମାମା? ଦିନ ରାତି ସନ୍ ଚାରିପଟେ ଅର୍ଥ ବୁଲନ୍ତି, ତ ଅର୍ଥଟା ଯେତେବେଳେ ଅର୍ଥ ବି ରିଭଲ୍ଭ କରେ ନା, ତ ପୃଥିବୀଟା ଯେତେବେଳେ ରିଭଲ୍ଭ କରେ ତ ଅଧା ଟାଇମ୍ ଯେତେବେଳେ ସେ ସନ୍ ଆଡ଼କୁ ଫେସ୍ କରେ ସେତେବେଳେ ଡେ ଟାଇମ୍ ଆସେ, ଆଣ୍ଡ ଯେତେବେଳେ ମୁନ୍ ଆଇ ମିନ୍ ଯେତେବେଳେ ଗୋଟେ ସାଇଡ୍ ସନ୍ ପଟେ ଫେସ୍ କରେ ଆଣ୍ଡ ଆର ସାଇଡ଼ଟା ଟିକେ ଡାର୍କନେସ୍ ପଟେ ଫେସ୍ କରେ ତ ସେଇଟା ରାତି ଥାଏ, ଆଣ୍ଡ ମୁନ୍ ବି ଅର୍ଥ ଚାରିପଟେ ବୁଲେ ନା। ଚନ୍ଦ୍ରଗ୍ରହଣଟା ସେଇଥିରୁ ବୁଝିପାରିଲିନି କେମିତି ଚନ୍ଦ୍ରଗ୍ରହଣଟା ହୁଏ, କେମିତି କଥା ଜାଣିଛ? ଏତେ କଥା ଜାଣିଛ, ଚନ୍ଦ୍ରଗ୍ରହଣ ଜାଣିନ? ଆଚ୍ଛା ଲାଷ୍ଟ କ୍ୱେଶ୍ଚିନ୍ ତମକୁ, ଆ ପରେ କେହି କଷ୍ଟ ଦେବେନି ତମକୁ, ସୂର୍ଯ୍ୟ ପୃଥିବୀ ଚନ୍ଦ୍ର ତିନି ଜଣ କିଏ କାହା ଚାରିପଟେ ବୁଲନ୍ତି? ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ ଆଣ୍ଡ ପୃଥିବୀ ଚାରିପଟେ ଜହ୍ନ ବୁଲେ। ଜହ୍ନ କ'ଣ କରିବ, କୋଉ ଟାସ୍କ କରିବ ତମେ? ଯୋଉଟା ଦେବେ କରିଦେବେ, ଯୋଉଟା ବି ଦେବେ କରିଦେବେ, ନାମ ଯୋଉଟା ବି ପୁଚି ଖେଳ ହଁ। ଓକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ, ଠିଆ ହେଇଯା।
जीवन लागे सुन सुन खोजुची सहेटी जन्म सहेटी सपन लागे सुन सुन खोजुची हजारे स्वप्न प्रेम मोर ଏଠି ଆପଣଙ୍କର କେହି ଦେଢ଼ଶୁର ନାହାନ୍ତି ମୁଁ ବାବା ଏଇଟା ମତେ ଲାଗିଲା ଖାଣ୍ଟି ଓଡ଼ିଆ ଝିଅ ନା ଖାଣ୍ଟି ଓଡ଼ିଆ ବୋହୁ ଆପଣ ଓଢ଼ଣି କାଢ଼ିପାରିବେ ଆମେ ଟିକେ ଆପଣଙ୍କୁ ଭଲକି ଦେଖିବା ପାଇଁ ଚାହୁଁଛୁ ନାଁଟା ବି କଣ କୁହ ତମେ କଣ ଗୁଙ୍ଗି କି ଆଚ୍ଛା ମୁଁ ଓଢ଼ଣି ଖୋଲିବି ବଟ୍ ତମ ନାଁଟା ଆଗେ କହିବାକୁ ପଡ଼ିବ ନା କୁଆଡେ ଆସିଛ କଣ ପାଇଁ ଆସିଛ ଖାଣ୍ଟି ଓଡ଼ିଆ ଝିଅ ହେଇକି ଆସିଛ କଣ କଣ ଲାଗୁଛି ଖାଣ୍ଟି ଓଡ଼ିଆ ଝିଅ କଣ ପାଇଁ ସେ ଯଦି ଯଦି ମୁଁ ସତ କଥା କହୁଛି ବୁପି ମାନେ ମୁଁ ଓପନଲି କହୁଛି ଏ ସୋରେ ଆମେ ମୂଳରୁ ଡିସାଇଡ କରିଛନ୍ତି ଯେ ସୁନ୍ଦର କଣ ଏଲିନା ଭଳିଆ ସୁନ୍ଦର ହେଲେ ବି ଆମେ ନବାର ନାହିଁ କଣ ଜାଣିଛନ୍ତି ଓଡ଼ିଶା କଳା ସଂସ୍କୃତି ବିଷୟରେ ଯାହା ଜାଣିବା କଥା ଓଢ଼ଣୀ ଖୋଲିଲେ କହିବି ଜଗନ୍ନାଥ ମନ୍ଦିର ଯାଇଛନ୍ତି ଆପଣ କେତୋଟି ପାହାଚ ଅଛି ଗଣିନ ଏ ଗଦି ସେଟା କଣ ପେଟରେ ପଶି ଇଏ ପୁରା ହିରୋଇନ ଭଳିଆ ହଉଛନ୍ତି ରେ ପୁରା ଆମ ହିରୋଇନ ଓଡ଼ିଆ ଓଡ଼ିଆ ହିରୋଇନଙ୍କର ଆଇକ୍ୟୁ ପୁରା କମ୍ ସେଥିପାଇଁ ହଉଛନ୍ତି ବଟ୍ ଯାହା ବି କୁହ ଯାହା ବି କୁହ ତମ ଭଏସ୍ କିନ୍ତୁ ବହୁତ ଭଲ ତାଙ୍କରି ହାତ ଧରିକି ଆଗକୁ ଆସିଥିଲେ ତ ସେଥିପାଇଁ କି ତାଙ୍କୁ ଡର ଲାଗୁଛି ଆଉ ଧରିଥିଲି କାହାର ଖୁସି ଲାଗିଲା ଆଣ୍ଡ ସିରିୟସଲି ମୁଁ ଶିବର କରିଥିଲି ମତେ କିଏ ଫସେଇଲା କ୍ୱେଶ୍ଚିନ୍ ଏଲିନା ୟୁ ହାଭ୍ କମ୍ ଭେରି ସର୍ଟଲି ଅଭୟ ତମେ ତ ଭୟ କରିବା କଥା ନୁହଁ ଯେତେବେଳେ ଆପଣଙ୍କ ସହିତ ଅଭୟ ମୋ ସାଙ୍ଗରେ ମୁଁ ଅଭୟ ନାହିଁ ନହେଲେ ବୋଲି କିଛି ନଥାନ୍ତା ହାଉ ଇଜ୍ ଦ ଏକ୍ସପିରିଏନ୍ସ କେମିତି ରହିଲା ବହୁତ ଇଣ୍ଟରେଷ୍ଟିଂ ରହିଛି ବହୁତ ନୂଆ ଲାଗିଲା ଆଗରୁ ବି ଅନୁଭବଙ୍କ ସହିତ କାମ କରିଥିଲି ତରଙ୍ଗ ସହିତ କାମ କରିଥିଲି ଆଉ ଥରେ ଚାନ୍ସ ପାଇଲି କାମ କରିବା ପାଇଁ ସୋ ବହୁତ ଖୁସି ଲାଗିଲା ଆଣ୍ଡ ୱିଶ୍ କରିବି ହୋପ୍ କରିବି ଯେ ଯେମିତି ମୋତେ ଭଲ ପାଇ ଆସିଛନ୍ତି ତରଙ୍ଗର ଫିଲ୍ମସ୍କୁ ଯେତିକି ଭଲ ପାଇ ଆସିଛନ୍ତି ମୋତେ ଯେତିକି ଭଲ ପାଇ ଆସିଛନ୍ତି ଏଇ ଫିଲ୍ମକୁ ବି ସେତିକି ଭଲ ପାଇବେ ତମ ଗୀତ ବଜେଇ ବଜେଇ ଲୋକମାନେ ଭେରି ସ୍ୱିଟ୍ ଆଣ୍ଡ ରୋମାଣ୍ଟିକ୍ ସଙ୍ଗ୍ ଆଉ ଗୋଟେ କଥା ମୁଁ କଥା ହେବା ପାଇଁ ଚାହୁଁଛି ଏଲିନା ଯେହେତୁ ମତେ ଆଜି ଲାଗୁଛି ମାନେ ଅଡିସନ ଆସିଲା ହରିକା ଠିଆ ହେଇକି ସେ ଜାଗାଟା ସେଭଳିଆ ସେ ଜାଗାଟା ସେ ତମଠୁ ଅଧିକ ଏ ବିଷୟରେ କିଏ ଜାଣିଛି ଏଲିନା କିଏ ମୋ ହିରୋଇନ ରେ ଏଲିନା ଆଜିକା ଏଲିନା ଭିତରେ ବହୁତ ତଫାତ ଅଛି କିନ୍ତୁ ତରଙ୍ଗ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଥାଏ ଯେଉଁ ପ୍ଲାଟଫର୍ମ ଦ୍ୱାରା ଜେନେରାଲ ଝିଅଟିଏ ଆସିକି ହିରୋଇନ ହେଇପାରେ ଯେଉଁଟାକି ଏଇ ପ୍ଲାଟଫର୍ମ ଦେଉଛି ଖାଣ୍ଟି ଓଡ଼ିଆ ଝିଅ ଏଥିରେ ବି ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଭାବୁଛନ୍ତି ସେମାନଙ୍କ ପାଇଁ କ'ଣ କହିବ ତରଙ୍ଗ ସବୁବେଳେ ୟୁଥ୍ମାନଙ୍କୁ ଆପ୍ରିସିଏଟ୍ କରିଆସିଛି ଆମ ପରିକା ଝିଅମାନଙ୍କୁ ବହୁତ ବଡ଼ ପ୍ଲାଟଫର୍ମ ଦେଇଛି ଯେଉଁଥିପାଇଁ କି ମୁଁ ଆଜି ଏଠି ଅଛି ସଚ୍ ଅ ବିଗ୍ ଏକ୍ସାମ୍ପଲ୍ ଆଣ୍ଡ ମୋର ବହୁତ ସାରା ବେଷ୍ଟ ୱିଶେସ୍ ମୁଁ ଖାଣ୍ଟି ଓଡ଼ିଆ ଝିଅ ସହିତ ଆଣ୍ଡ ଇଟ୍ ଇଜ୍ ଅ ଭେରି ନାଇସ୍ ଇନିସିଏଟିଭ ବଟ୍ ଆମେ ଏଥିରେ ଜମା ଖୁସି ହେବୁନି ଏତିକିରେ ଏଭ୍ରିବଡି ନୋଜ୍ ଦାଟ୍ କି ଏଲିନା ଗୋଟେ ଓଡ଼ିଆ ଝିଅ କାରଣ ଆମର ସାରା ଓଡ଼ିଶା ବାହାରେ ବି ସାରା ବିଶ୍ୱରେ ବି ଯେଉଁମାନେ ଏଲିନାକୁ ଜାଣିଛନ୍ତି ସମସ୍ତେ କୁହନ୍ତି ବଢ଼ିଆ ଓଡ଼ିଆ ଝିଅ ଏଲିନାଟା ବଢ଼ିଆ କିନ୍ତୁ ଓଡ଼ିଆ ଆଜି ଟିକେ ତାକୁ ଖାଣ୍ଟି ଓଡ଼ିଆ ଝିଅ ହେବାକୁ ପଡ଼ିବ ସେଥିପାଇଁ ବେଶୀ କିଛି ନୁହେଁ କିଛିଟା ଅଳ୍ପଟା ଟେଷ୍ଟ ଦେବାକୁ ପଡ଼ିବ ମୁଁ ଜାଣିଛି ତମେ ପାସ୍ ହେଇଯିବ ତ ମୁଁ ଚାହିଁବି ଏଲିନା ଏଇଠୁ ପୁରା ଆରମ୍ଭ କରିବ
ଆମେ ସବୁତକ ସାରିଦେବ, ତାପରେ ଆମେ ସମସ୍ତେ ମିଶି ତମକୁ କହିବୁ ଏଲିନା ହଉଛି ଖାଣ୍ଟି ଓଡ଼ିଆ ଝିଅ। କଣ କହିବି, ସବୁ ସବୁ ଷ୍ଟେପ୍ କ୍ରସ୍ କରିକି, ହଁ ହଁ, ସବୁ ଟିକେ ଟିକେ କରିବାକୁ ପଡ଼ିବ। କହିବି ଏଲିନା ଭିତରେ ସେମିତି ସ୍ପୋର୍ଟିଂ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ଯାହାଫଳରେ କି ସିଏ ପୁରା ସବୁ ରାଉଣ୍ଡ ଗୁଡ଼ା କମ୍ପ୍ଲିଟ୍ କଲେ। ବଟ୍ ଏଲିନା, ଆଜି ତମେ ଆଉ ଖାଲି ଓଡ଼ିଆ ଝିଅ ହେଇକି ରହିଲନି, ତମେ ହେଇଗଲ ଖାଣ୍ଟି ଓଡ଼ିଆ ଝିଅ। ତମେ ଡ୍ୟାନ୍ସ କେମିତି କର, ଭଲ କର ତ, କରିଦେଉଥିବ ବୋଧେ? ଜାଣିନି, ଶିଖିନି, ଏଇଠି ମୁଁ ମାନେ ଏଇଠି ଆସିଛି ଡ୍ୟାନ୍ସ କରିବା ପାଇଁ। ଆଉ ଦୁଇଟା ଯୋଉ ଖାଣ୍ଟି ଓଡ଼ିଆ ଝିଅ ଏଠି ଅଛନ୍ତି, ମତେ ଆସିକି ଜଏନ୍ କରନ୍ତୁ, ମୋର ଫିଲ୍ମ ଗୀତରେ ମୁଁ ସେମାନଙ୍କ ସହ ନାଚି। ଏଲିନା, ଥ୍ୟାଙ୍କସ୍ ଫର୍ କମିଂ। ଖାଣ୍ଟି ଓଡ଼ିଆ ଝିଅର ଇଏ ମଞ୍ଚ ଆହୁରି ମାନେ ନିଆରା ହେଇଗଲା ଆପଣ ଆସିଲେ, ଆଉ ଆମେ ସମସ୍ତେ ନିଜ ନିଜ ମୁହଁରୁ ଆମେ ନିହାତି ଚାହିଁବୁ, କାହିଁକି ବହୁ ପ୍ରଶଂସା ଆସୁଛି ଅଭୟ ପାଇଁ। ପ୍ଲିଜ୍ ଯିବେ ଦେଖିବେ, ବହୁତ ବଢ଼ିଆ ହେଇଛି ସିନେମା, ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି ତରଙ୍ଗକୁ ଆଣ୍ଡ ମୋ ଖାଣ୍ଟି ଓଡ଼ିଆ ଝିଅର ସମସ୍ତଙ୍କୁ, ସ୍ପେଶାଲି ଏଇଠି ଆଇଥିବା ସମସ୍ତଙ୍କୁ ଏତିକି କହିବି ଯେ ଯେମିତି ସବୁବେଳେ ଭଲ ପାଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଫିଲ୍ମସ୍କୁ, ସେମିତି ମୋତେ ଆଉ ମୋ ଫିଲ୍ମ ଅଭୟ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଗୋଟେ କମେଣ୍ଟ ମ୍ୟାନ୍ ଆପଣଙ୍କ ନିଜ ଭିତରେ ବି ଦେଖିପାରିବେ, ସେ ଅଭୟକୁ ନିଜ ଭିତରେ ବି ଦେଖିପାରିବେ, ଆଣ୍ଡ ତାକୁ ସପୋର୍ଟ କରିଥିବା ଗୋଟେ ଝିଅ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ। ସୋ ଗୋ ଆଣ୍ଡ ୱାଚ୍ ଅଭୟ। କଣ ଆପଣଙ୍କ ନାଁ? ସୁମନ ବିଶ୍ୱାଳ। ସୁମନ? ୟେସ ସାର। ସୁମନ କଣ କରନ୍ତି ଆପଣ? ବିଏସସି। ବିଏସସି କୋ ଇୟର? ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟର ବିଏସସି ର ଫୁଲ ଫର୍ମ? ସାର ବ୍ୟାଚଲର ସାଇନ୍ସ। ବ୍ୟାଚଲର ଇନ ସାଇନ୍ସ। ଆଚ୍ଛା, କୋଉଠୁ ଆସିଛନ୍ତି? ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର କେବେ ଯାଇଛନ୍ତି? ୟେସ ସାର। ତା ଉଚ୍ଚତା କେବେ ଗଡ଼ିଛନ୍ତି?
180 फीट जानी चंदी यस सर वाओ 180 फीट इज एक्चुअली करेक्ट आंसर बहुत देरी परे बा बहुत ये रे जणे आंसर देले बड़े लागला ओके ताले तम्मे को एबे कोन करिया पे चाहू छ मैम दौड़ी जली हां दौड़ी जली दौड़ी एटा स्वभाव पछरे हबो अच्छा ला चक्की पीसी बा आउ कहिबो चक्की पीसिंग चक्की पीसिंग मधुरे मधुरे मिसिंग चक्की पीसिंग एंड पीसिंग एंड पीसिंग मधुरे मधुरे मिसिंग कहिबो वो पीसिंग एंड पीसिंग And pissing. Majre majre missing. Majre majre pissing. Okay. Music. Dance कर रहे हैं. Dance कर रहे हैं. Tinge देखी बात तक romantic छटक लगी बात सी बोली बोली खली कही बात अरे वाह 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 हिल चाहिए ना माल quality no warranty no guarantee. आप बड़े आसा. बड़े आ मामा. नमस्कार मामा ना कौन सुचिस्मिता प्रधान तमो के कहि नांती छुंची सुता बोली मुंडे समस्त सब बळे कोंती कौन कोंतीस छुंची सुता प्रधान हां तमे छुंची रे सुता पुरी परो हां केते जल्दी पुरी परो छोटो बळे जो दशहरा खेळ हुए गां रे तो सेडी छुंची सुता कॉम्पिटिशन हुए तावरे सेडी माने पार्टिसिपेट करले हां 5 सेकंड भितरे रहे तमो ना सेमते छुंची सुता बढ़िया स्माइल करछ कौन कौन करूछ अभिका बीसीए तमे एते बड़ हो गेलनी छोटिया छुआ बड़ा देखाउ छ कोठ रहस चंदी देवगढ़ देवगढ़ रहस चंदी बाबा ओ अरे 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 देवगढ़ कोति पई प्रसिद्ध प्रधान पार्ट अच्छा धौलीगिरी जाई चंदी हां से कौन पे प्रतिष्ठ माने से बौद्ध धर्म रो माने बौद्ध जे थिले हमरा से प्रतिष्ठा करथिले सेटा को अच्छा बढ़िया से कुल्ला अछि देखु छ हां चलो पाछोटा से नो वारंटी नो गारंटी जे रखबो पने चखबो हां वा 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 थरे हले दिले दिल मोर उठि जाए बे हॉट हॉट फिगर बाबा बड़ी मुश्किल बढ़िया डांस कर दियो मामा भल लगे मते कथा कहबे बहुत भल लगे नुआ नुआ फ्रेंड बनाय पे बहुत भल लगे हो कथा हो कथा हो चलो तने बस की गप्पी बा चलो गप्प गप्प तमे एकुटिया गप्पी बा जाने छु न मन्नी मु जाईतली ऑडिशन देबा पे भाबू जी सिलेक्ट हे जेबी जदे हे जाए तते कोन देबी कहिलु तू आसीबू त हॉस्टल आसीबू जदे देबी जदे न आसीबू किछि भी देबिन कह दो छि देख आ तोर जो से केमती अछने कहलु देखी हां हां मिच्छा कहनी बॉयफ्रेंड को देखा कर दोछो सांगो पखो आसी परबोनी नहीं
ମୁଁ ତମ ସାଙ୍ଗ ହେଲା କାଇଁ ତୁ ଗୋଟେ ଯେ ତୋ ବୟଫ୍ରେଣ୍ଡ ସହିତ ମିଶୁଛୁ କାଇଁ ମୁଁ ତ କେବେ କହିନି ଶୁଣୁ ମୁଁ ଯେତେବେଳେ ତ ଆସୁଛି ତୁ ତ କିଛି ବରା ମୋତେ କରିକି ଦେଉନୁ ସବୁବେଳେ କହୁଛୁ ବିରି ବାଟିବି ବିରି ବାଟିବି ବିରି ଆଣି ଥୋଇଛି ବାଟିବି ତୁ ଖାଲି କହୁଛୁ ବାଟିନି ତ ଏପର୍ଯ୍ୟନ୍ତ ଏଇଠି ଆମର ପୁରା ସରଞ୍ଜାମ ଅଛି ମୁଁ ଯାଇ ପହଞ୍ଚିବି ବିରି ବରା ଖାଇବି ତୁ ବିରି ଆଗେ ବାଟିକି ରଖ ହଉ ତୁ ଆସେ ତ ମୁଁ ତାପରେ ବାଟିବି ନାଇଁ ତୁ ଆଗେ ବାଟିବା ଆରମ୍ଭ କର ମୁଁ ଯାଇ ପହଞ୍ଚୁଛି ହଉ ଠିକ ଅଛି ଆସେ ହଉ ବାଟେ ବିରି ବାଟିଲେ ବରା ଖାଇବୁ ପରା ମାମା ତୁ ବା ବିରି ବାଟିବି କହିଦେଲି ସେପଟେ ବାଟନ୍ତି ରହ ଟିକେ ମୁଁ କଣ ମେସିନି ସାଙ୍ଗେ ସାଙ୍ଗେ ବାଟିକି ଦଉଛି ତୁ ବ୍ୟସ୍ତ କାହିଁକି ସେଟା ବିରି ଚୁରିବା କହନ୍ତି ବାଟନ୍ତି ସେପଟେ ଶିଳରେ ଗୁଣ ପାଇଁ ମତେ ଜମା ଭଲ ଲାଗେନି ତୋ ଚଙ୍ଗଚଙ୍ଗିଆ ଗୁଣ ପାଇଁ ରାଜୁ ମୋ ବେଷ୍ଟ ଫ୍ରେଣ୍ଡ ତୁ ଜାଣିପାରୁନୁ କି ଆଉ ତୋର ବୟଫ୍ରେଣ୍ଡ ରାଜୁ ସହିତ ମୋର ଦେଖା ହେଇଥିଲା କଣ ମୋ ବୟଫ୍ରେଣ୍ଡ ନା ଭୁଲି ଗଲୁ ନା କଣ ମୋ ବୟଫ୍ରେଣ୍ଡ ନା କଣ ରାଜୁ ଆଉ କଣ ତ ନା ରଖିଥା ମୁଁ ଯାଇ ତୋ ସହିତ ଦେଖା ହବ ହେଲା ହଷ୍ଟେଲରେ ପୁଣି ବାଏ ବାଏ ଟାଟା ଚଉଷଠି ଯୋଗିଣୀ ମନ୍ଦିରଟା କୋଉ ଜିଲ୍ଲାରେ ଓଡ଼ିଶାରେ ନା ବାହାରେ କୋଉଠି କଣ ସେଇଟା ଗୋଟେ ତମ ଡାହାଣ ହାତଟା ଏମିତି କଲ ମୋ ହାତକୁ ମିଶେଇଲ ଥାଏ ଏମିତି ଦିଅ ଆଉ ଥରେ ଜୋରରେ ଅଶୋକ ସ୍ତମ୍ଭ କ'ଣ ଜାଣିଛ ତ ତାକୁ କଣ କୁହାଯାଏ ଓଡିଶାରେ କେତୋଟି ବନ୍ଦର ଅଛି ହୀରାକୁଦ ବନ୍ଦର ଅଗ୍ରପୂଜ୍ୟ ଦେବତା ମାନେ କୋଉ ଦେବତାକୁ କୁହନ୍ତି ଜାଣିଛ ଆଜ୍ଞା ତମେ ପୂଜା ପାଠ କର ସବୁ ପୂଜା ପୂର୍ବରୁ ଆଗ ଗଣେଶଙ୍କୁ ପୂଜା କରାଯାଏ ତାପରେ ଯେକୌଣସି ଶୁଭ କାମ ଆରମ୍ଭ ବହୁତ ବଢିଆ ମିଛ କହିନଥିଲ ତମକୁ ଜଣା ଅଛି ପୂଜା ବିଷୟରେ ଆମେ ଟିକେ ଡାନ୍ସ ଦେଖିବା
ଆଜିକାଲି ମୋତେ କାଇଁ ଭଲ ଲାଗୁଛି ଭାରି ତୋ ନା ସାଥି ମୁଁ ନାକୁ ଲେଖିଦେ କହିବାକୁ ସରି ସରି କହିବାକୁ ସରି ସରି ଆଜିକାଲି ମୋତେ କାଇଁ ଭଲ ଲାଗୁଛି ଭାରି ତୋ ବାହାନାରେ ତତେ କେବେ କେବେ ଛୁଇଁ ଦେ କହିବାକୁ ସରି କହିବାକୁ ସରି ସରି କହିବାକୁ ସରି ସରି ଶୁଭଶ୍ରୀ ପତି ଶୁଭଶ୍ରୀ କ'ଣ କରନ୍ତି ସାର୍ ଇଞ୍ଜିନିୟରିଂ କରୁଛି କେଉଁଥିରେ କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ସାଇନ୍ସ ୱାଓ କ୍ୟା ବାତ ହୈ ଡସ୍ ର ଫୁଲ୍ ଫର୍ମ କ'ଣ ଆଜ୍ଞା ଡସ୍ ର ଫୁଲ୍ ଫର୍ମ କ'ଣ ଡକ୍ସ DOS ନାଇଁ ଲ୍ୟାନ୍ ର ଫୁଲ୍ ଫର୍ମ LAN କମ୍ପ୍ୟୁଟର ସାଇନ୍ସ ପଢୁଛନ୍ତି ପାଠ ପଢୁଛନ୍ତି ପୁପି ସେ ତାର ଆନ୍ସର ଦେଇପାରିବେନି ସେଟା ସେ ପରୀକ୍ଷାରେ ଦେବେ ନା ଦେବେ ସେଣ୍ଟ୍ରାଲ ୟୁନିଟ୍ ପ୍ରୋସେସିଂ ହଁ CUP କରିଦେଲ CPU ହଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ UPS UPS ସେଟା ତାଙ୍କର କଣ ସେଟା ତ ବ୍ୟାକଅପ୍ ଦରକାର ତାଙ୍କର ସେ ଉଦ୍ଭାବନ କରିଥିଲେ ଚାର୍ଲସ ବାବେଜ୍ ଡସ୍ ସବୁବେଳେ ମନେ ରଖିବ ଆରମ୍ଭରେ ସବୁବେଳେ ଡିସ୍କ ଅପରେଟିଂ ସିଷ୍ଟମ ମନେ ରଖିବ ଏଇଟା ଗୋଟେ ଆମର ଗୋଟେ ଅପରେଟିଂ ସିଷ୍ଟମ ଦରକାର ମେସିନ୍ ଆଉ ମଣିଷ ଜାଣିବା ପାଇଁ ଗୋଟେ ଜିନିଷ ଅପରେଟ୍ କରେ ନା ଆମକୁ ଇଣ୍ଟରଫେସ୍ ହୁଏ ଆଚ୍ଛା କମ୍ପ୍ୟୁଟର ବିଷୟରେ ତ ଆମେ ବୁଝିଲୁ ଆମର ମୁଢି କେଉଁଥିରୁ ତିଆରି ହୁଏ ମୁଢି ହଁ ଆମ ମୁଢି ଯୋଉଟା ଖାସ ସବୁଦିନ ସେଇଟା ଚାଉଳ ଆଉ ଚୁଡ଼ା ଚୁଡ଼ା କେଉଁଥିରୁ ତିଆରି ହୁଏ ଚୁଡ଼ା ହଁ ମୁଁ ପ୍ରଥମ ଥର ପାଇଁ ଶୁଣୁଛି ଚୁଡ଼ା କେଉଁଥିରୁ ତିଆରି ହୁଏ ଜାଣିନ ଖଇ ଖଇ ଧାନରୁ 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 ଆଚ୍ଛା ପୁରା ଡାଇରେକ୍ଟରୁ ଡାଇରେକ୍ଟ ଧାନରୁ ଆଣିବ ଖଇ ତିଆରି କରିକି ଖଇ ତିଆରି କରି ବାହାରିଯିବ ବା ଲଡ଼ୁ ଥ୍ୟାଙ୍କ ୟୁ ହ୍ୟାଲୋ ନମସ୍କାର ତମ ନାଁ କ'ଣ ମୀରା ନାୟକ ପୁରୀରୁ ଆସିଛି ମୀରା ବଢ଼ିଆ ନା ମୀରା କ'ଣ କର ତମେ ମ୍ୟାମ୍ ମୁଁ ବ୍ୟୁଟିସିଆନ ବ୍ୟୁଟିସିଆନ ୟେସ୍ ମ୍ୟାମ୍ ଓ ଆଚ୍ଛା ମେକଅପ୍ ବିଷୟରେ ତାହେଲେ ପୁରା ଆଇଡିଆ ଅଛି ୟେସ୍ ମ୍ୟାମ୍ ହଁ ତମେ ନିଜେ ମେକଅପ୍ ନେଇଛ ୟେସ୍ ମ୍ୟାମ୍ ଆଜି ୟେସ୍ ମ୍ୟାମ୍ ବଢ଼ିଆ ତମ ହିସାବରେ କିଏ ଜିନା ବେଶୀ ସୁନ୍ଦର ନା ରିୟା ଦୁଇ ଜଣଙ୍କୁ ନୁହେଁ ଜଣଙ୍କୁ ଯଦି ବାଛିବାକୁ ପଡିବ ମତେ ରିୟା ମ୍ୟାମ୍ ବହୁତ ଭଲ ଲାଗନ୍ତି ଆଚ୍ଛା ବହୁତ ସୁନ୍ଦର ଲାଗୁଛନ୍ତି ଜିନା ମ୍ୟାମ୍ ବହୁତ ସୁନ୍ଦର ଲାଗୁଛନ୍ତି ହଁ ଯେତେ ଥର ପଚାରି ସେତେ ଅଲଗା ଅଲଗା ୱେରେ ସେଇଟା ସେଇଆ ହିଁ କହିବେ ଆମ ହିସାବରେ ଦୁଇ ଜଣଙ୍କ ବହୁତ ସୁନ୍ଦର ସେ ତା ବାଟରେ ବହୁତ ସୁନ୍ଦର ଇଏ ତା ବାଟରେ ବହୁତ ସୁନ୍ଦର ତମେ ବି ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛ ଏ ଶାଢ଼ୀ କିଏ ପିନ୍ଧେଇଛି ଏମିତି ମୁଁ ନିଜେ ପିନ୍ଧିଛି ନା ସାର୍ ମୁଁ ନିଜେ ହିଁ ପିନ୍ଧିଛି ନାଇଁ ନାଇଁ ସାର୍ କେମି ଜାଣିବା କେମି ଜାଣିବା ଏବେ ବି ଚାହିଁଲେ ଶାଢ଼ୀ ପିନ୍ଧି ପାରିବି ଚାଲ ପିନ୍ଧ ଆରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍
ଅଛନ୍ତି ମୋ ସାର୍ କ୍ୟୁଟି ଏବେ ଚାଲିଛି ମୋର ଡ୍ୟୁଟି ମୁଁ ଅଛି ଲୋ ପୁରା ଟାଇଟି ଫଳିତ ଟିକେ ବଡ଼ ବଡ଼ ଗାଡ଼ି ଉଚ୍ଚ ଉଚ୍ଚ ଅଟ୍ଟାଳିକା ଏତେ ସବୁ ଭିତରେ ଆଜି ବି ହଜିନି ଗୋଟେ ଓଡ଼ିଆ ଝିଅ ସ୍ମାର୍ଟ ସିଟିରେ ଆମେ ଖୋଜିଲୁ ଖାଣ୍ଟି ଓଡ଼ିଆ ଝିଅ ଯେଉଁଥିପାଇଁ ଜଜେସ୍ ମାନେ ବି ହେପି ଆପଣ ବି ହେପି ଆଉ ସମସ୍ତେ ଲାଷ୍ଟରେ ମଞ୍ଚର ଭାଲ୍ୟୁ ବଢ଼େଇଲେ ଜଜେସ୍ ମାନଙ୍କର ମନକୁ ଖୁସି କଲେ ଆପଣଙ୍କ ମନ ବି କିଣିଲେ କିନ୍ତୁ ପୁଣି ଦେଖା ହବ ନେକ୍ସଟ ଏପିସୋଡ୍ରେ ଟିଲ୍ ଦେନ୍ ଟେକ୍ କେୟାର ଗୁଡ୍ ନାଇଟ୍ ଆଣ୍ଡ ନିହାତି ଡାକିବି ଆମର ଜଜେସ୍ ମାନଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଆସିବା ପାଇଁ ଖୋଜୁଛି ହଜାରେ ସ୍ୱପ୍ନ।